କଳାହାଣ୍ଡି ମାଟିର ସମସ୍ତ ମା ମାନଙ୍କୁ ଭାଇ ମାନଙ୍କୁ ଭଉଣୀ ମାନଙ୍କୁ ସମସ୍ତ ଗୁରୁଜନଙ୍କୁ ସମସ୍ତଙ୍କୁ ମୁଁ ଭକ୍ତ ଦାସ ହାତ ଯୋଡ଼ି ନିବେଦନ କରୁଛି। ପ୍ରିୟ ବନ୍ଧୁଗଣ, କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ ଠାରେ ଘଟିଥିବା ମମିତା ମେହେର ନିର୍ମମ ଜଘନ୍ୟ ହତ୍ୟାକାଣ୍ଡ ଘଟଣା ସମଗ୍ର ମାନବ ସଭ୍ୟତା ପାଇଁ ଏକ କଳଙ୍କ ଅଟେ। ପବିତ୍ର କଳାହାଣ୍ଡି ମାଟିର ସଂସ୍କୃତି ପରମ୍ପରା ଐତିହ୍ୟ ପାଇଁ ଏହା ଏକ ଅକ୍ଷମଣୀୟ ଅପରାଧ ଅଟେ। ରାଜ୍ୟ ସରକାରଙ୍କ ପ୍ରଚ୍ଛନ୍ନ ନିର୍ଦ୍ଦେଶରେ ଏହି ଘଟଣାରେ ଜଡ଼ିତ ଉଚ୍ଚ ପଦସ୍ଥ କ୍ଷମତାସୀନ ବ୍ୟକ୍ତିମାନଙ୍କୁ ଘଣ୍ଟ ଘୋଡ଼ାଇବାରେ ହୀନ ଉଦ୍ୟମ କରାଯାଉଛି। ଏହା ଆମ ଦେଶର ସମ୍ବିଧାନ ପ୍ରତି କୁଠାରଘାତ ତଥା ରାଜ୍ୟ ସରକାରଙ୍କର କଳାହାଣ୍ଡି ଓ କଳାହାଣ୍ଡିବାସୀଙ୍କ ଆତ୍ମମର୍ଯ୍ୟାଦା ସ୍ୱାଭିମାନ ପ୍ରତି ତାତ୍ସଲ୍ୟ ମନୋଭାବର ପରିଚୟ ଦେଉଛି। ଆପଣମାନଙ୍କ ସହଯୋଗରେ ମମିତାକୁ ନ୍ୟାୟ ପ୍ରଦାନ ଓ କଳାହାଣ୍ଡି ମାଟିର ସ୍ୱାଭିମାନ ରକ୍ଷା କରିବା ପାଇଁ ମହାସଂଗ୍ରାମ ଆରମ୍ଭ ହୋଇସାରିଛି। ଆସନ୍ତା ନଭେମ୍ବର 8 ତାରିଖ ଦିନ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତକୁ ବିରୋଧ କରି ଜନତା କର୍ଫ୍ୟୁ ପାଳନ ସହ ଆସନ୍ତା ନଭେମ୍ବର 7 ତାରିଖ ମମିତା ମେହେରଙ୍କର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନିରର ପ୍ରାର୍ଥନା କରି ମମିତାକୁ କେମିତି ନ୍ୟାୟ ମିଳୁ ସେଥିପାଇଁ 2 ମିନିଟ୍ ପ୍ରାର୍ଥନା କରିବେ। 7 ତାରିଖ ଦିନ ସକାଳ 11ଟା ସମୟରେ 2 ମିନିଟ୍ ନିରର ପ୍ରାର୍ଥନା ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଟାଉନରେ କରିବା ପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି। ପ୍ରତ୍ୟେକଙ୍କର ଘରେ ଦ୍ୱାରେ ସମସ୍ତେ ଠିଆ ହେଇକି 2 ମିନିଟ୍ ପ୍ରାର୍ଥନା କଲେ ଲୋକଙ୍କର ଅଭିମାନ ସମ୍ମାନ ବଢ଼ିବ ଏବଂ ମାଆର ସମ୍ମାନ, ନାରୀର ସମ୍ମାନ, ଝିଅର ସମ୍ମାନ, ଭଉଣୀର ସମ୍ମାନର ରକ୍ଷା ହୋଇପାରିବ ଏବଂ ସରକାରରେ ବସିଥିବା ଲୋକମାନେ ଏଭଳିଆ ଅପକର୍ମ କରିବେ ନାହିଁ ଏବଂ ସରକାର ବାଧ୍ୟ ହୋଇ ମମିତାର ହତ୍ୟାକାରୀମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବ। ସେଥିପାଇଁ ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି, 2 ମିନିଟ୍ ନିରବ ପ୍ରାର୍ଥନା 7 ତାରିଖ ଦିନ 11ଟା ସମୟରେ ଏବଂ ମୁଖ୍ୟମନ୍ତ୍ରୀଙ୍କର 8 ତାରିଖ କାର୍ଯ୍ୟକ୍ରମକୁ ବର୍ଜନ କରି ଜନତା କର୍ଫ୍ୟୁ କରିବାକୁ ହାତ ଯୋଡ଼ି ନିବେଦନ କରୁଛି। ମୁଖ୍ୟମନ୍ତ୍ରୀଙ୍କର କେବଳ ମିଟିଂ ସମୟରେ, ସେହି ସମୟରେ ଘଣ୍ଟାଏ ପାଇଁ ତାଙ୍କୁ ଜନତା କର୍ଫ୍ୟୁ କରିବା ଲାଗି ଜନସାଧାରଣଙ୍କୁ ନିବେଦନ କରୁଛି। ନମସ୍କାର।